ହଠାତ୍ ଆମେରିକା ଭାରତର ଏତେ ନିକଟତର କାହିଁକି ହେଉଛି? ଦେଖନ୍ତୁ, ଆମେରିକା ଏବଂ ରୁଷ ସମ୍ପର୍କର 2018 ମସିହାରୁ ଖରାପ ହେବାକୁ ଲାଗିଲା ଏବଂ ଏବେ ଉଭୟ ପରସ୍ପରକୁ ରଣନୀତିକ ପ୍ରତିଦ୍ୱନ୍ଦ୍ୱୀ, ଷ୍ଟ୍ରାଟେଜିକ୍ କମ୍ପିଟିଟର ବୋଲି ମାନିସାରିଛନ୍ତି। ଆମେରିକା ପାଇଁ ସବୁଠାରୁ ବଡ଼ ଚିନ୍ତା ହେଉଛି ଟେକ୍ନୋଲୋଜି ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, critical minerals. AI chips, semiconductor, EV battery ଏବଂ ପ୍ରତିରକ୍ଷା ବ୍ୟବସ୍ଥା, ଡିଫେନ୍ସ ସିଷ୍ଟମ, ଏହି ସବୁର ନିୟନ୍ତ୍ରଣରେ ଥିବା rare earth minerals, rare earth minerals ଉପରେ ନିର୍ଭର କରେ। ଯଦି ଚୀନ ଏହାର ରପ୍ତାନି ବନ୍ଦ କରିଦିଏ, ତେବେ ଆମେରିକାର ଟେକ୍ ଏବଂ ଡିଫେନ୍ସ ଇଣ୍ଡଷ୍ଟ୍ରି ପ୍ରାୟତଃ ଅଟକି ଯାଇପାରେ। ସେଥିପାଇଁ ଆମେରିକା ଏବେ ଚୀନ ଉପରେ ନିଜର ନିର୍ଭରଶୀଳତା କମାଇବାକୁ ଚାହୁଁଛି। ଏହାକୁ ହିଁ କୁହାଯାଏ ଚାଇନା ପ୍ଲସ୍ ୱାନ୍, ଚାଇନା ଏକ। ଅର୍ଥାତ୍ ଆମେରିକା ଏକ ବିକଳ୍ପ ବ୍ୟବସ୍ଥା, ବ୍ୟାକଅପ୍ ସିଷ୍ଟମ ପ୍ରସ୍ତୁତ କରୁଛି, ଯଦି କଦାପି ଚୀନ ଏହାକୁ ବ୍ଲକ୍ କରିଦିଏ। ଆଉ ଏହି ସ୍ଥାନରେ ହିଁ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ଦେଖନ୍ତୁ, ଭାରତ ପାଖରେ ଅଛି ବିଶାଳ ଜନସଂଖ୍ୟା, ଶସ୍ତା ଶ୍ରମିକ, ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି, ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ୍, ଭାରତ ମହାସାଗରର ସୁବିଧା ଏବଂ ଏକ ସ୍ଥିର ରାଜନୈତିକ ବ୍ୟବସ୍ଥା। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଆମେରିକାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ମଧ୍ୟ ପାରିବ ନାହିଁ। କାରଣ ଆଜି ବି ଆମେରିକାର ବଡ଼ ବଡ଼ କମ୍ପାନୀଗୁଡ଼ିକ ଚୀନ ଉପରେ ବହୁତ ନିର୍ଭରଶୀଳ। ଚୀନ ହେଉଛି ଦୁନିଆର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ହବ୍। ସେଥିପାଇଁ ଏବେ ଯାହା ବି ଘଟୁଛି, ତାହା କେବଳ ବନ୍ଧୁତା ନୁହେଁ, ବରଂ ଗ୍ଲୋବାଲ ସପ୍ଲାଇ ଚେନ୍ ଏବଂ ଶକ୍ତି ସନ୍ତୁଳନ, ପାୱାର ବାଲାନ୍ସର ଏକ ନୂଆ ସମୀକରଣ, ରିଆଲାଇନମେଣ୍ଟ ଅଟେ।